ବିଭିନ୍ନ ଦାବି ନେଇ ଓଡ଼ିଶା ମିଡ୍ ଡେ ମିଲ୍ ୱାର୍କର୍ସ ୟୁନିୟନ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାଚିକା ଓ ସହାୟିକାଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ୍ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସାଧାରଣ ସମ୍ପାଦିକା ଇଶାଣୀ ଷଡ଼ଙ୍ଗୀ ସଭାପତିତ୍ୱ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା କର୍ମଜୀବୀ ମହିଳାଙ୍କୁ ସାମାଜିକ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି କହିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, କନକଲତା ଦାସ, ମଞ୍ଜୁଲତା ଦାସ, ବସନ୍ତ ପ୍ରଧାନ, ରମାକାନ୍ତ ରଣା, ବିନୋଦିନୀ ପଣ୍ଡା, ଶ୍ରମିକ ନେତା ଶିଶିର ହୁଇ, ନିକୁଞ୍ଜ ବସନ୍ତ ରାୟ, ପ୍ରେମରଞ୍ଜନ ପାତ୍ର, ରାମଶଙ୍କର ଜେନା, ରମାକାନ୍ତ ପଣ୍ଡା ପ୍ରମୁଖ ଏହି ପ୍ରତିବାଦ ସଭାରେ ଯୋଗଦେଇ ପାଚିକା ଓ ସହାୟିକାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନପୂର୍ଣ୍ଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘଦିନ ଧରି ସ୍ୱଳ୍ପ ଭତ୍ତାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଆସୁଥିବା ମହିଳାମାନଙ୍କୁ ବିତାଡ଼ିତ କରିବା ପାଇଁ ସରକାର ସର୍ବଦା ଉଦ୍ୟମ ଜାରି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଘରୋଇକରଣ କରିବା ଦ୍ୱାରା ହଜାର ହଜାର ମହିଳା କାର୍ଯ୍ୟରୁ ଅନ୍ତର ହେବେ। ଏହାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ବୋଲି ସେମାନେ ମତ ଦେଇଥିଲେ। ଏଥିସହିତ ପାଚିକା ଓ ସହାୟିକାଙ୍କ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ସର୍ବନିମ୍ନ ମଜୁରୀ ହାରରେ ଦରମା ପ୍ରଦାନ କରିବା, ବକେୟା ଭତ୍ତା ତୁରନ୍ତ ପ୍ରଦାନ କରିବା ଆଦି ଦାବି ଉଠାଇଥିଲେ। ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକା ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଆଗରୁ ଏଇ ଇସ୍ୟୁ ଉଠିଥିଲା, ଆମେ ତାକୁ ବନ୍ଦ କରିଥିଲୁ। 80 ଲକ୍ଷ ଟଙ୍କାର ଟେଣ୍ଡର ଯେ ନେଇଥିଲା ବେଙ୍ଗଲ ଦଶନପୁର ପ୍ରଗଣାରେ, ସେ ଲୋକ ଫେରି ଯାଇଥିଲା। ପୁଣି କାହିଁକି କଲେକ୍ଟର ଆମ ଉପରେ ଧାଉ ସାଚନ୍ତି, ଆଜି ତାକୁ ଆମେ ପଚାରିବାକୁ ଆସିଛୁ। ଏବଂ ଛଟେଇ ପାଚିକା ନିଯୁକ୍ତି ପାଉନାହାନ୍ତି, ବିଓ ଚିଠି କଲେ ମଧ୍ୟ ହେଡମାଷ୍ଟର ମାନେ ରେସପଣ୍ଡ କରୁନାହାନ୍ତି, ବିଓ କହୁଛନ୍ତି। ତେଣୁ ଏଇ ଦୁଇଟା ହେଉଛି ମୁଖ୍ୟତଃ ଦାବି। ଆଉ ରହିଲା ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ଟଙ୍କା ବର୍ଦ୍ଧିତ ଦରମା, ଖଣ୍ଡେ ଖଣ୍ଡେ ଶାଢ଼ୀ ଦେଇଥିଲେ, ସେ ଶାଢ଼ୀ କାହା ପାଖରେ ଅଛି? ମୋ ପାଖରେ ତ ନାହିଁ, ଛିଡ଼ିଗଲାଣି। ତେଣୁ ଅନ୍ୟ ଭଉଣୀ ପାଖରେ କିଏ ଅଛି କି ନ ଅଛି ସେ କଥା ମୁଁ ଜାଣିନି। ତେଣୁ ଆମର ଡ୍ରେସ୍ କୋଡ୍ ବାବଦରେ ଯେଉଁ ଟଙ୍କା ତୁରନ୍ତ ଦିଆଯାଉ, ସଫେଇ ବାବଦରେ ଦିଆଯାଉ ଏବଂ ଇନ୍ସୁରାନ୍ସ ଦିଆଯାଉ। ନିଆଁ ପାଣିଲେ ଆମେ କାମ କରୁଛେ, ଇନ୍ସୁରାନ୍ସ ଆମର ଟିକେ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏସ୍ଏ ନାହିଁ, ସର୍ବନିମ୍ନ ମଜୁରୀ ମାସକୁ 18,000 ଟଙ୍କା, ଶ୍ରମିକର ମାନ୍ୟତା ନାହିଁ। ଆମ ଉପରେ ଦାଉସ ଆସୁଛନ୍ତି, ଆମେ ଚାହୁଁଛନ୍ତି ଛଟେଇ କରି ମଧ୍ୟାହ୍ନ ଭୋଜନକୁ ପୁରା ପ୍ରାଇଭେଟେସନ୍ କରିବେ। ଏ ନରେନ୍ଦ୍ର ମୋଦି ଏମ୍ଡିଏମ୍କୁ କେନ୍ଦ୍ରରୁ କହିଲେ ମୁଁ ଗୋଟେ ଟଙ୍କାଟେ ବି ଦେବିନି, କାହିଁକି ତାଙ୍କର ଆମେ କ'ଣ ଅସୁବିଧା କରୁଛୁ? ଏ କେନ୍ଦ୍ର ସ୍କିମ୍ ହେଲା କେନ୍ଦ୍ରର ସ୍କିମ୍, କେନ୍ଦ୍ର ଦେବ 60%, 40%, କିନ୍ତୁ ନରେନ୍ଦ୍ର ମୋଦି କହିଦେଲେ ଆମେ ଟଙ୍କାଟେ ବି ଦେବୁ ନାହିଁ। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।